ଶ୍ରୀ ଶ୍ରୀ ଯଜ୍ଞ ବରାହ ଦେବଙ୍କ ଚନ୍ଦନ ଯାତ୍ରା ବହୁ ଆଡ଼ମ୍ବର ସହ ପାଳିତ। ଓଡ଼ିଶା ପ୍ରସିଦ୍ଧ ବରାହ ମନ୍ଦିର ଶ୍ରୀ ଶ୍ରୀ ଯଜ୍ଞ ବରାହଙ୍କ ଚନ୍ଦନ ଯାତ୍ରା 3 ଦିନ ହେଲା ଲାଗି ରହିଛି। ଆଜି ଶେଷ ଦିନରେ ବହୁ ଆଡ଼ମ୍ବର ସହ ପାଳନ କରୁଛନ୍ତି ସେବକ, ପଣ୍ଡା, ପଡ଼ିହାରୀ ଓ ଶ୍ରଦ୍ଧାଳୁ। ଯାଜପୁର ପୁଣ୍ୟତୋୟା ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ଯଜ୍ଞ ବରାହ ଦେବଙ୍କ ଚନ୍ଦନ ଯାତ୍ରା ଦିବସ ମହାସମାରୋହରେ ପାଳିତ ହେଉଛି। ପ୍ରଭୁଙ୍କ ମହାସ୍ନାନ, ବଡ଼ ସିଂହାର, ପୂଜା, ହୋମ, ବିଷ୍ଣୁ ସହସ୍ର ନାମ, ଗୀତା ପାଠ ଏବଂ ସଂକୀର୍ତ୍ତନ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବହୁ ମାତ୍ରାରେ ଶ୍ରଦ୍ଧାଳୁମାନଙ୍କର ଆଗମନ ଓ ମହାପ୍ରଭୁଙ୍କୁ ଦର୍ଶନ ହୋଇଛି। ଭକ୍ତମାନଙ୍କର ଆଶା ଓ ଭରସା ରହିଛି ଶ୍ରୀ ଶ୍ରୀ ଯଜ୍ଞ ବରାହ ଚନ୍ଦନ ଯାତ୍ରାର ଦର୍ଶନ କଲେ ତାଙ୍କର ମନୋବାଞ୍ଛା ପୂରଣ କରିବେ। ସେଥିପାଇଁ ମହାପ୍ରଭୁଙ୍କ ନିକଟକୁ ଆସି ନିଜ ନିଜର ଦୁଃଖ ଜଣାଇଥାନ୍ତି। ସଭା ଶେଷରେ ଶ୍ରୀ ଶ୍ରୀ ଯଜ୍ଞ ବରାହଙ୍କ ଅନ୍ନପ୍ରସାଦ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ। ରଜନୀକାନ୍ତ ପଣ୍ଡା ମହାପ୍ରଭୁ ବରାହଙ୍କର ସେବକ। କ'ଣ କହିବେ ଆଜି ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି କିଭଳି ଭାବରେ ରହିଛି? ଦେଖନ୍ତୁ, ଆଜକୁ ଆମର ଚନ୍ଦନ ଯାତ୍ରା, ଏଇ ଚନ୍ଦନ ପୂର୍ଣ୍ଣିମାରେ ଚନ୍ଦନ ଯାତ୍ରା ଆମର ଆଜି ଶେଷ ସମାପନ ଦିନ। ଉକ୍ତ ଚନ୍ଦନ ଯାତ୍ରା ଆମର ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୁଏ। ମନ୍ଦିରରେ ଏହା ମହାପ୍ରଭୁଙ୍କ ପାଖରେ ବୈତରଣୀ ଦଶାଶ୍ୱମେଧ ଘାଟରୁ ଜଳ ଆସି ମହାପ୍ରଭୁଙ୍କ ପାଖରେ ଏଠି ଚନ୍ଦନ ଚାପ ଖେଳାଯାଏ। କିନ୍ତୁ ଏ ଚନ୍ଦନ ଯାତ୍ରାର ପୂର୍ବ 2 ଦିନ ଏବଂ ଚନ୍ଦନ ଯାତ୍ରା ଦିନ ମିଶାଇଲେ 3 ଦିନ ବ୍ୟାପୀ ଏଠାରେ ବହୁ ଆଡ଼ମ୍ବରରେ ଚନ୍ଦନ ଯାତ୍ରା ପାଳନ କରାଯାଏ। ଯାହାଦ୍ୱାରା କି ମହାପ୍ରଭୁଙ୍କର ଏଇ ଯେଉଁ ପତିତ ପାବନ ମୂର୍ତ୍ତି ବରାହ, ଲକ୍ଷ୍ମୀ ଆଉ ଆଣ୍ଠୁଆ ଗୋପାଳ, ରାଧାକୃଷ୍ଣ ଏ ମହାପ୍ରଭୁ ଯାଆନ୍ତି ପଦାକୁ ଚାପ ଖେଳିବା ପାଇଁ ବିମାନରେ। ଆଗରେ ଯେଉଁ ଅଛନ୍ତି ଦେଖିଲେ ଦଶାଶ୍ୱମେଧ ଘାଟରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଚାପ ଖେଳାଯାଏ। ଉକ୍ତ ଦିନ ଚାପ ଖେଳି ମହାପ୍ରଭୁ ନାନାଦି ସେବକମାନଙ୍କ ଯେଉଁ ଅଛନ୍ତି, ବରାହଙ୍କର ସେବକ ରହିଲେ, ବରାହଙ୍କର ଭକ୍ତ ରହିଲେ, ସମସ୍ତଙ୍କ ଦୁଆରେ ବୁଲି ମହାପ୍ରଭୁଙ୍କୁ ଭୋଗ, ଦୀପ, ଧୂପ, ନୈବେଦ୍ୟ ଅର୍ପଣ କରନ୍ତି। ମହାପ୍ରଭୁ ମାନେ ଗ୍ରାମ ମଧ୍ୟ ଭ୍ରମଣ କରନ୍ତି। ଗ୍ରାମ୍ୟ ଭ୍ରମଣ କରି ଆସି ମହାପ୍ରଭୁ ତାଙ୍କ ମନ୍ଦିରରେ ପୁଣି ରହନ୍ତି। କିନ୍ତୁ ଉକ୍ତ ଚନ୍ଦନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଏତେ ଯାଆନ୍ତି ବଲ୍ଲଭୀ ଘାଟ, ଆମ ପାଖରେ ଦଶାଶ୍ୱମେଧ ଘାଟରେ ଚାପ ଖେଳି ବଲ୍ଲଭୀ ଘାଟ ଯାଆନ୍ତି। ବଲ୍ଲଭୀ ଘାଟରେ ବଲ୍ଲଭେଶ୍ୱରଙ୍କ ପାଖରେ ମହାପ୍ରଭୁଙ୍କର ସେଠି ଧୂପଦୀପ ନୈବେଦ୍ୟ ହୁଏ ଏବଂ ବଲ୍ଲଭେଶ୍ୱର ପାଖରୁ ମହାପ୍ରଭୁ ବାହାରି ଗଞ୍ଜେଶ୍ୱର ମହାଦେବଙ୍କ କତିକି ଯାଆନ୍ତି। ଗଞ୍ଜେଶ୍ୱର ମହାପ୍ରଭୁ ପାଖରୁ ନାରାୟଣେଶ୍ୱରରୁ ରହିଲେ, ସେଠୁ ତାପରେ ବଡ଼ ବଜାର ଛକ ହେଇ ମାର୍କେଟ ଛକ ହେଇ ମହାପ୍ରଭୁ ପୁଣି ଘରକୁ ଫେରନ୍ତି।